ନୀଳଗିରି ନିର୍ବାଚନ ମଣ୍ଡଳୀର ସବୁଠୁ ଚର୍ଚ୍ଚିତ ଜନ୍ ହେଉଛି 13 ନମ୍ବର ଜନ୍। କାହିଁକିନା ଏଠି ବିଜେଡ଼ିର ସମ୍ମାନ ଲଢ଼େଇ, ତା ସହିତ ବିଜେପିର ବିକାଶ ପାଇଁ ଲଢ଼େଇ, ତ ଆମ ସହିତ ଅଛନ୍ତି। ଆମେ ଅଛୁ 13 ନମ୍ବର ଜନ୍ର ବେଗୁନିଆ ପଞ୍ଚାୟତରେ, ଯେଉଁଠି ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ତ ଆମ ସହିତ ପ୍ରାର୍ଥୀ ଅଛନ୍ତି ଜଣେ ବିଜେପିର, ଯିଏ ଉଚ୍ଚଶିକ୍ଷିତ ତଥା MBA ପାସ୍ କରିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ତାପସ ମହାନ୍ତି ଅଛନ୍ତି। ଆପଣ କିଭଳି ପ୍ରଚାର କରୁଛନ୍ତି, କ'ଣ ମୁଦ୍ଦା ରହିଛି ଆପଣ? ଆମେ ପ୍ରଚାର ଘରକୁ ଘର ଯାଇ କରୁଛୁ, ଘରକୁ ଘର ଯାଇକି ଆମର ସହାୟତା ଲୋଡ଼ୁଛୁ, ଆମେ ଆଶୀର୍ବାଦ ଲୋଡ଼ୁଛୁ। ତେଣୁ ଆପଣମାନେ ଦେଖୁଛନ୍ତି ଆମ ସହିତ କେତେ ସଂଖ୍ୟାରେ ଲୋକ ଯାଉଛନ୍ତି। ଆମେ ଯାଇକି ଆଶୀର୍ବାଦ ଭିକ୍ଷା କରିବା ସହ ଆମର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଅଛି ତାଙ୍କୁ ଘରେ ଘରେ ପହଞ୍ଚାଉଛୁ। ଏବଂ ଆମେ ବୁଲି ବୁଲି ଦେଖୁଛୁ ମଧ୍ୟ, ଏଠି ବହୁତ ଲୋକଙ୍କର ଘରେ ପଟା ନାହିଁ କି ମାନେ ଭୂମିହୀନ, ଖଣ୍ଡେ ପଟା ପାଇପାରୁନାହାନ୍ତି, ଯାହାଫଳରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସେମାନେ ହକଦାର ନୁହନ୍ତି। କିନ୍ତୁ ସେ ଘରମାନଙ୍କରେ ଗ୍ୟାସ୍ ପହଞ୍ଚିଛି, ସେ ଘରମାନଙ୍କରେ ଆପଣଙ୍କର ପାଇଖାନାଟେ ପହଞ୍ଚିଛି ସ୍ୱଚ୍ଛ ଭାରତରେ। ତେଣୁ ଲୋକମାନେ ଖୁସି ଅଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ ଉପରେ ଖୁସି ଅଛନ୍ତି, ଆଉ ଏ ପଞ୍ଚାୟତର ଯେଉଁ କାର୍ଯ୍ୟଧାରା ଥିଲା ବିଗତ 5 ବର୍ଷରେ ତା ଉପରେ ବହୁତ ଖୁସି ଅଛନ୍ତି ଆଉ ସନ୍ତୁଷ୍ଟ ଅଛନ୍ତି। ଗୋଟେ ଗୋଟେ ସମ୍ମାନ ଲଢ଼େଇ କରୁଛି ବିଜେଡ଼ି, କିନ୍ତୁ ଆପଣ ବିକାଶ ଲଢ଼େଇ କରୁଛନ୍ତି, କ'ଣ କ'ଣ ସବୁ ପଞ୍ଚାୟତର ଗତଥର ଏଇ ଜୋନ୍ରେ ଆପଣଙ୍କ 13 ନମ୍ବର ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ହାତେଇଥିଲେ, ଏଥର ମଧ୍ୟ କ'ଣ ଆଶା ରଖିଛନ୍ତି? ଏଥର ମଧ୍ୟ ଆମେ ଭାବୁଛୁ ଆମକୁ ଲୋକ ଆଶୀର୍ବାଦ କରିବେ ଏବଂ ଆମେ ନିହାତି ଜିତିବୁ। କାହିଁକି ଜିତିବୁ ନା, ଆପଣ ଏଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଗ୍ରାମବାସୀମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଯେଉଁ ପଞ୍ଚାୟତର ଯେଉଁ ଶାସନ ଚାଲିଥିଲା, ଆମର ଶାସନ ଯେଉଁ ଚାଲିଥିଲା, ସମସ୍ତେ 100% ସନ୍ତୁଷ୍ଟ ଅଛନ୍ତି। କାହିଁକି ନା ଏ ପଞ୍ଚାୟତ କେତେ ବିକାଶ ହେଇଛି ଆପଣମାନେ ଦେଖନ୍ତୁ, ଆମେ ଯେଉଁଠି ଛିଡ଼ା ହେଇଛୁ, ଏଠି ଆମର ସାଂସଦଙ୍କର ମଧ୍ୟ ଲାଇଟ୍ ଲାଗିଛି। ଆପଣ ଯଦି ଗାଁ ସାରା ବୁଲିବେ, ଏମିତି ଆପଣ ଆହୁରି 7-8ଟା ଦେଖିବେ ଖୁଣ୍ଟରେ ଲାଗିଛି, ଲାଇଟ୍ ଲାଗିଛି। ଆପଣ ରାସ୍ତାଘାଟ ଦେଖନ୍ତୁ, ଆପଣ ପଞ୍ଚାୟତ ଅଫିସ୍ ଭିତରକୁ ଯାଆନ୍ତୁ, ତା'ର ପରିମଳ ବ୍ୟବସ୍ଥା ଦେଖନ୍ତୁ, ଆପଣ ସବୁକିଛି ଦେଖନ୍ତୁ, ଆମେ ବିକାଶ ଆମେ ଘର ଘରେ ପହଞ୍ଚାଇଛୁ। ଆମେ ଦେଖୁଛୁ 13 ନମ୍ବର ଜୋନ୍ରେ ବର୍ତ୍ତମାନ ବିଜେଡ଼ିର ଅନ୍ତର୍ଦ୍ଦନ୍ଦ ଲାଗିଛି, ଗୋଷ୍ଠୀକନ୍ଦ ଲାଗିଛି। ଆପଣ ମହିଷାପଟା କୁହନ୍ତୁ, କେପିଲା କୁହନ୍ତୁ, ଆର୍କେପୁର କଥା କୁହନ୍ତୁ, ଅସନ୍ତୁଷ୍ଟ ପାସ୍ତି ବିଜେଡ଼ିରୁ ଅଛନ୍ତି, ଏଇ ଗୋଳିଆ ପାଣିରେ ଆପଣ କେତେ ଦୂର ଫାଇଦା ନେବେ? ଦେଖନ୍ତୁ, ଆମେ ଆମ କଥା ଚିନ୍ତା କରିବା ଦରକାର। ମୁଁ ଭାବୁଛି ସେୟା ଆମମାନଙ୍କର ରାଜନୀତି, ଆମମାନଙ୍କର ଚିନ୍ତାଧାରା ସେୟା, କାହିଁକିନା ଆମମାନଙ୍କ ପାଖରେ ଅଭିଜ୍ଞତା ଅଛି। ଆମର ଯିଏ ପ୍ରିୟ ସାଂସଦ ଅଛନ୍ତି ତାଙ୍କ ପାଖରେ 25 ବର୍ଷର ଅଭିଜ୍ଞତା ଅଛି, ଯିଏ ଆମର ବିଧାୟକ ଅଛନ୍ତି ତାଙ୍କ ପାଖରେ 10 ବର୍ଷର ଅଭିଜ୍ଞତା ଅଛି। ତେଣୁ ଆମେ ସେ ତାକୁ ପାଥେଇ କରିକି ଆମେ ଚାଲିଛୁ, କାହା ଘରେ କ'ଣ ଚାଲିଛି ଗୋଳିଆ ପାଣି ବା ଅନ୍ତର୍ଗନ୍ଧଳ, ତା ଉପରେ ଆମେ ଧ୍ୟାନ ଦେଉନୁ। ଆମେ ଚେଷ୍ଟା କରୁଛୁ ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ, ଆଉ ସବୁ ଲୋକଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରି ଆମେ କେମିତି ଏଥିରେ ଉତ୍ତୀର୍ଣ୍ଣ ହେବୁ ଆଉ ଜିତିବୁ। ଉଚ୍ଚଶିକ୍ଷିତ ଯୁବକ ତ ଚାକିରି ଆଶାକୁ ଚାକିରିକୁ ଆଶା ଛାଡ଼ିକି ରାଜନୀତିକୁ ଓହ୍ଲାଇଲେ କ'ଣ ପାଇଁ? ଉଚ୍ଚଶିକ୍ଷିତ ସତ, କିନ୍ତୁ ମୂଳରୁ ସେବା କରିବାର ନିଶା ଗୋଟେ ଥିଲା। ଆଉ ମୁଁ ଯେତେବେଳେ +2 ପଢ଼ୁଥିଲି ଏଠି, +2 ପାଖରୁ ମୁଁ ପ୍ରାୟ ABBରୁ ମୋର କ୍ୟାରିୟର ଆରମ୍ଭ କରିଛି। ମୁଁ ଛାତ୍ର ସଂସଦ ସଭାପତି ଥିଲି ମିତ୍ରପୁର କଲେଜରେ, ତାପରେ ଆସିଲା ପରେ ତାପରେ ସକ୍ରିୟ ରାଜନୀତିରେ ଆମେ ଅଂଶଗ୍ରହଣ କଲୁ। ଆମେ ସେବା ମନୋବୃତ୍ତି ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ। ଆଜି ନୁହେଁ, ଆଜି ତ ହଠାତ୍ ହେଲା ଜେନେରାଲ ଯାହା ପାଇଁକି ଦଳ ମୋତେ ପ୍ରାର୍ଥୀ କଲା, କିନ୍ତୁ ତା ପୂର୍ବରୁ ମଧ୍ୟ ଆପଣମାନେ ପଚାରନ୍ତୁ, ମେଡ଼ିକାଲ କେସ୍ ହେଉ, ଯାହା ବି ଯେକୌଣସି ପରିସ୍ଥିତିରେ ହେଲେ ବି ଆମେ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିଛୁ, ମୁଁ ଲୋକମାନଙ୍କ ସହିତ ଅଛି ଆଉ ଆଗକୁ ମଧ୍ୟ ରହିବି। ତ ଶୁଣୁଥିଲେ କିଭଳି ଯେଉଁ ପ୍ରାର୍ଥୀ ଯେଉଁ ଥିଲେ, ଦେଖ ତାଙ୍କର କିଭଳି ଅବଦାନ ଥିଲା, ଲୋକମାନଙ୍କ ପ୍ରତି ସେବା କେମିତି ମନୋଭାବ ଥିଲା, ସେ ସେବା ଜାରି ରଖିବେ। ତ ଯେତେବେଳେ ସେ କ୍ଷମତା ପୂର୍ବରୁ ଯେ ସେବା ଜାରି ରଖିଥିଲେ, ତ କ୍ଷମତା ପାଇଲା ବେଳେ ସେ ସେବା ଜାରି ମଧ୍ୟ ରଖିବେ ଯାହା ଆଶା ରଖିଛନ୍ତି। ତ ଆମେ ଆମ ସହିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, କେମିତି କ'ଣ ପ୍ରଚାର କରୁଛନ୍ତି, କ'ଣ କ'ଣ ରହିଛି ବିକାଶର କଥା କହୁଛନ୍ତି ଆପଣ? ଆଜ୍ଞା, ସବୁ ତ ଠିକ୍ଠାକ୍ ଚାଲିଛି, ଆଉ ବେଗୁନିଆ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ତ ମୋତେ ଛିଡ଼ା କରାଇଛନ୍ତି, ଆଉ ମୁଁ ଆଶା କରୁଛି ଯେ ସମସ୍ତ ଭାଇ ଭଉଣୀଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ, ଆଉ ଆଗକୁ ଯେମିତି ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହେଇ ସବୁକିଛି ବୁଝିପାରିବି ବୋଲି। ତ ସମିତି ସଭ୍ୟ ଅଛନ୍ତି, ଆପଣ କେମିତି କ'ଣ ପ୍ରଚାର ମଇଦାନ ଅଛନ୍ତି, କେମିତି କ'ଣ ଆପଣ ଭୋଟ କେମିତି ମାଗୁଛନ୍ତି? ବେଗୁନିଆର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆଗେଇ ଆସୁଛୁ ଏବଂ ଲୋକମାନଙ୍କର ଯେଉଁ ମାନେ ଶୋଷଣ ହେଉଛନ୍ତି ସେମାନଙ୍କୁ କେମିତି ଆମେ ଉଦ୍ଧାର କରିବୁ। ଆଉ ତ ଇଏ ତ ଥିଲା ପ୍ରାର୍ଥୀମାନେ କିଭଳି କରୁଥିଲେ ଯେ ପ୍ରଚାର, କିଭଳି ଭୋଟ ମାଗୁଥିଲେ। ଆମେ ଜଣେ ସାଧାରଣ ଜନତା ପାଖକୁ ଯିବା, ତ ତାଙ୍କୁ ପଚାରିବା ସେ କେମିତି କିଭଳି ଲୋକ ଅଛନ୍ତି, ତ ଆପଣ ଏଇ ଗାଁର ଲୋକ, ତ କେମିତି କ'ଣ କିଭଳି ପ୍ରାର୍ଥୀ ବାଛିବେ ଆପଣ? ଯିଏ ଆମ ପାଇଁ କାମ କରିପାରୁଛି, ସୁଖ ଦୁଃଖର ସାଥୀ ହେଇପାରୁଛି, ଆମେ ତାଙ୍କ ପାଇଁ କିଛି କାମ କରିପାରିବା, ଯିଏ ଆମ ପାଇଁ ଭଲ କରିପାରିବ ତାଙ୍କୁ ହିଁ ଆମେ ଭୋଟ ଦେବା। ବହୁତ ନେତା ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି, କିଛି ଆମେ ଏଟା କରୁଛୁ ସେଟା କରିବା, ଆପଣ କିଭଳି ପ୍ରାର୍ଥୀ ଚୟନ କରିବେ? ଆମକୁ ଯିଏ ସାହାଯ୍ୟ କରିପାରିବ, ସୁଖ ଦୁଃଖର ସାଥୀ ହେବ, ସେଇଭଳି ପ୍ରାର୍ଥୀ ଆମେ ଗ୍ରହଣ କରିବୁ, ତାଙ୍କୁ ହିଁ ଭୋଟ ଦେବୁ। ତ ଶୁଣୁଥିଲେ ଯେଉଁ ପ୍ରାର୍ଥୀ ଜଣେ ଭୋଟର କିଭଳି ତାଙ୍କ ମତାମତ କରୁଥିଲେ, ତ ଆମ ସହିତ ଅଛନ୍ତି ବିଜେଡ଼ିର ଯିଏ ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି, ନବୀନ ପଟ୍ଟନାୟକର ବିକାଶର ଗାଥାକୁ ଯିଏ ଲୋକମାନଙ୍କ ପହଞ୍ଚାଇ କିଭଳି ଭୋଟ ହାତେଇବେ, ଜଣେ ରାଜ୍ୟ ବିଜେଡ଼ିର ଯୁଗ୍ମ ସମ୍ପାଦକ।
ବତିକୃଷ୍ଣ ନନ୍ଦ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ବିଜେଡି ପକ୍ଷରୁ 13 ନମ୍ବର ଜନ୍ମେ ଜିଲ୍ଲା ପରିଷଦ ଚାହିଁଛନ୍ତି, କିଭଳି କ'ଣ ସବୁ ରଣନୀତି ରହିଛି ଯିଏକି ଆପଣଙ୍କ ନିର୍ବାଚନ ବୈତରଣୀ ପାର କରିବେ? ହଁ, 13 ନମ୍ବର ଜୋନ୍ରେ ମୁଁ ଆଜି ନୂଆ ରାଜନୀତି କରୁନାହିଁ, ଦୀର୍ଘ 32 ବର୍ଷ ହେଲା ଲୋକଙ୍କର ସୁଖ ଦୁଃଖରେ ଅଛି। ଏଇଟା ସତ କଥା, 13 ନମ୍ବର ଜୋନ୍ 45ଟା ଜିଲ୍ଲା ପରିଷଦ ଜୋନ୍ ଭିତରୁ ଗୋଟେ ପ୍ରମୁଖ ଜୋନ୍ ଅଟେ, ଏବଂ ସେ ଜୋନ୍ରେ ଯେହେତୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦ ଏବଂ ବିଧାୟକ ଅନ୍ୟ ଦଳର ବିଜେପି ଦଳରେ ଅଛନ୍ତି, ତେଣୁ ଏଇଟା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏକ ଜୋନ୍ରେ ଆପଣଙ୍କ ପୂର୍ବତନ ବିଧାୟକ ଚିତ୍ର ଷଡ଼ଙ୍ଗୀ କଂଗ୍ରେସ ଦଳରେ ଅଛନ୍ତି, କିନ୍ତୁ ମୁଁ ଯେହେତୁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଲୋକଙ୍କର ସେବାରେ ଆଜି ବହୁତ ଦିନ ହେଲା ସେବାରେ ଲାଗିଛି, ତେଣୁ ମୋତେ 13 ନମ୍ବର ଜୋନ୍ ସେମିତି କଷ୍ଟସାଧ୍ୟ ଲାଗୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କର ନାଁରେ ବହୁତ ଭୁଟ ଅଛି ଏବଂ ଆମେ ଜିତିବୁ, ବହୁତ ଭୁଟରେ ଜିତିବୁ। କିଛି ଆପଣଙ୍କ ଜୋନ୍ରେ ବି ହେଉ ବା ଅନ୍ୟ ଜୋନ୍ରେ ବି ଦେଖାଯାଇଛି ବିଜେଡ଼ିରେ କିଛି ଗୋଷ୍ଠୀ କନ୍ଦଳ ହୋଇଛି, ବିଜେପିରେ କିଛି ପ୍ରାର୍ଥୀ ଦେଇଛନ୍ତି ଅସନ୍ତୁଷ୍ଟ ଗୋଷ୍ଠୀ, ତାକୁ କିଭଳି ଆପଣ ମୁକାବିଲା କରିବେ? ନା, ସେମିତି ତ ସବୁ ଦଳରେ କିଛି ନା କିଛି ଅଛି, କିନ୍ତୁ ମୋ ପାଇଁ ସେଗୁଡ଼ା କିଛି ପ୍ରତିବନ୍ଧକ ସୃଷ୍ଟି କରିବନି। ସେ ତାଙ୍କର ଯେଉଁମାନେ ଅସନ୍ତୁଷ୍ଟ ହୋଇ ପ୍ରାର୍ଥୀ ଦେଇଛନ୍ତି, ସମସ୍ତଙ୍କର ପ୍ରାର୍ଥୀ ହେଲି ମୁଁ, ମୋ ପକ୍ଷରେ ଜିଲ୍ଲା ପରିଷଦରେ ସେ ଭୋଟର କିଛି ପ୍ରଭାବ ପଡ଼ିବନି। 13 ନମ୍ବର ଜୋନ୍ରେ ମିତ୍ରପୁର, କେଫିଲାକାଜପୁର, ମସାପଟା ଗୋଟେ ଖଣି ଖାଲାନ ଏରିଆ, କ'ଣ ସେମାନଙ୍କର ସବୁ ଅସୁବିଧା ରହିଛି ଯାହାକି ଆଗାମୀ ଦିନରେ ଆପଣ ତାଙ୍କୁ ପୂରଣ କରିପାରିବେ? ହଁ, ଖାଲି 13 ନମ୍ବର ଜୋନ୍ର ମିତ୍ରପୁର ହେଲା ଆପଣଙ୍କର ବାଲେଶ୍ୱରର ଫାଇନାନ୍ସିଆଲ ରାଜଧାନୀ ବୋଲି କୁହାଯାଏ, ଯେମିତି ଭାରତବର୍ଷର ବମ୍ବେ। ଏଠି ଖଣି ଖାଦାନର ଯେଉଁ ପରିବେଶ ମଞ୍ଜୁରୀ ପାଇଁ ଏବଂ ଯେଉଁ ଖାଲ ହୋଇଯିବା ଯୋଗୁଁ, ଖଣି ଖାଦାନ ବନ୍ଦ ହୋଇଯିବା ଯୋଗୁଁ ଏଠି ଲୋକଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହୋଇଯାଇଛି। ପ୍ରାୟ ନୀଳଗିରିର ଲୋକ ପଥର ଏବଂ ପଥର ଉପରେ ନିର୍ଭର କରନ୍ତି, ପଥର ଉପରେ ପାହାଡ଼ ପାଦେଶରେ ଥିବା ଲୋକମାନେ ନିର୍ଭର କରନ୍ତି, ଏଠି ପଥର ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ତରଫରୁ, ଆମ ଦଳ ତରଫରୁ ଆମର ଖାଦାନ ଦିଆହୋଇଛି ଏବଂ ତା'ର ଲୋକମାନେ ବ୍ଲାଷ୍ଟିଂ ଲାଇସେନ୍ସ ଆସିଗଲା ପରେ ଲୋକମାନେ ରୋଜଗାର ମେଣ୍ଟିବେ ଏବଂ ଏଠି ଗୋଟେ କର୍ମଚଞ୍ଚଳ ହୋଇପାରିବ। ମିତ୍ରପୁର ଯେଉଁ ସୁସ୍ଥ ଅବସ୍ଥାରେ ଅଛି, ମୁଁ ଜିତିଲେ ଲୋକମାନଙ୍କର ସାହାଯ୍ୟ କରିବି ଏବଂ ଏଇଟା ଗୋଟେ ପୂର୍ବରୁ ଯେଉଁଭଳିଆ ମିତ୍ରପୁର ଥିଲା ସେଇଭଳିଆ ପରିସ୍ଥିତିକୁ ଗତି କରିବ ବୋଲି ମୋର ଆଶା। ପ୍ରାର୍ଥୀଙ୍କ ପାଖରୁ ମତାମତ ନେଉଥିଲେ କିଭଳି ସେମାନେ ତାଙ୍କର ଆଶା ରଖିଛନ୍ତି କିଭଳି ନିର୍ବାଚନ ବୈତରଣୀ ନଦୀ ପାର ହେବେ। ତ ଏଇ ଯେଉଁ 13 ନମ୍ବର ଜୋନ୍ର ଯେଉଁ ଗୋଟେ ପଟେ ବିଜେଡ଼ିର ସମ୍ମାନର ଲଢ଼େଇ, ଗୋଟେ ପଟେ ବିଜେଡ଼ିର ବିଜେପିର ବିକାଶ ପାଇଁ ଲଢ଼େଇ ଚାଲିଥିବା ବେଳେ ଭୋଟର କାହାକୁ ମତଦାନ କରିବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।